ବନ୍ଧୁଗଣ, ମହିଳାମାନଙ୍କର ଏହି ତିନୋଟି ଭୁଲ ପାଇଁ ସ୍ୱାମୀମାନଙ୍କର ମୃତ୍ୟୁ ପ୍ରଥମେ ହୋଇଥାଏ। ଭଗବାନ କରନ୍ତୁ କୌଣସି ମହିଳାମାନେ ଏହି ତିନୋଟି ଭୁଲ କେବେ ବି ନ କରନ୍ତୁ, ନଚେତ୍ ସ୍ୱାମୀମାନଙ୍କର ମୃତ୍ୟୁ ବହୁତ ଜଲ୍ଦି ହୋଇଥାଏ। କୁହାଯାଏ ଯେ ସ୍ୱାମୀ ସ୍ତ୍ରୀ ପରସ୍ପର ଦୁହଁ କ'ଣ ହୋଇଥାନ୍ତି ନା ପରକ ହୋଇଥାନ୍ତି, ଜଣେ ଅନ୍ୟ ଜଣକ ବିନା ସମ୍ପୂର୍ଣ୍ଣ ଅଧୁରା। ଶାସ୍ତ୍ର ଅନୁସାରେ ଜଣେ ବ୍ୟକ୍ତିର ଜୀବନ ସେତେ ପର୍ଯ୍ୟନ୍ତ ଅଧୁରା ମନାଯାଏ, ଯେତେ ପର୍ଯ୍ୟନ୍ତ ତା'ର ଜୀବନସାଥୀ ଅର୍ଥାତ୍ ତା'ର ବିବାହ ନ ହେବା ପର୍ଯ୍ୟନ୍ତ। ଆପଣମାନଙ୍କୁ ଜଣାଇ ଦେଉଛି ଯେ ଅର୍ଦ୍ଧାଙ୍ଗିନୀ କୁହାଯାଉଥିବା ସ୍ତ୍ରୀ ନିଜ ସ୍ୱାମୀଙ୍କୁ ମୃତ୍ୟୁ ମୁଖରୁ ବଞ୍ଚାଇବା ପାଇଁ ଏମିତି ଅନେକ ଚେଷ୍ଟା କରିଥାଏ, ଯାହାଦ୍ୱାରା ତା'ର ସ୍ୱାମୀ ମୃତ୍ୟୁଠାରୁ ବଞ୍ଚିତ ରହିବ। ଯେମିତିକି କରବାଚୌଥର ବ୍ରତ ରଖିବା, ଅନେକ ପୂଜା ପାଠ କରିବା, ଧାର୍ମିକ ଯାତ୍ରା କରିବା, ସାବିତ୍ରୀ ବ୍ରତ ରଖିବା ଆଦି ସାମିଲ ଅଛି। କିନ୍ତୁ ତଥାପି ବୃଦ୍ଧ ହେବା ପୂର୍ବରୁ ସ୍ୱାମୀମାନଙ୍କର ମୃତ୍ୟୁ ହୋଇଯାଇଥାଏ। ହେଲେ ଦର୍ଶକ ବନ୍ଧୁ, ଗରୁଡ଼ ପୁରାଣ ଅନୁସାରେ ଯେବେ କୌଣସି ମହିଳା ଏହି ତିନୋଟି ଭୁଲ କରିଥାନ୍ତି, ତ ତା'ର ସ୍ୱାମୀକୁ ମୃତ୍ୟୁକୁ ପ୍ରାପ୍ତ କରିଥାଏ। ଅର୍ଥାତ୍ ସ୍ତ୍ରୀ ପୂର୍ବରୁ ଯୁବ ଅବସ୍ଥାରେ ହିଁ ତା'ର ସ୍ୱାମୀଙ୍କର ମୃତ୍ୟୁ ହୋଇଯାଇଥାଏ, ଆଉ ସ୍ତ୍ରୀକୁ ଯୁବ ଅବସ୍ଥାରେ ହିଁ ଏକା ହିଁ ରହିବାକୁ ପଡ଼ିଥାଏ। ଏମିତି ମହିଳା ସ୍ୱାମୀଙ୍କ ସୁଖରୁ ବଞ୍ଚିତ ରହିଥାନ୍ତି। ତେବେ ଆସନ୍ତୁ ସେହି ତିନୋଟି ଭୁଲ ବିଷୟରେ ଜଣେଇବି। ତା ପୂର୍ବରୁ ଦର୍ଶକ ବନ୍ଧୁ, ଆପଣମାନେ ମା ଲକ୍ଷ୍ମୀଙ୍କୁ ଭକ୍ତି କରୁଥିଲେ ଶ୍ରଦ୍ଧାର ସହକାର କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ତୁ ହିଁ ସାହା ଲେଖନ୍ତୁ। ତେବେ ଆସନ୍ତୁ ଜାଣିବା ଯେ ଯେବେ କୌଣସି ମହିଳା ଖାସ କରି କରବାଚୌଥରେ କିମ୍ବା ସାବିତ୍ରୀ ବ୍ରତରେ କିମ୍ବା କୌଣସି ବି ପୂଜା ବ୍ରତ ଦିନ ନିଜ ସ୍ୱାମୀ ପାଇଁ ରଖୁଛନ୍ତି, ଆପଣ ଲୁଚେଇକି କିଛି ଭୋଜନ କରିଥାନ୍ତି କିମ୍ବା ପାଣି ବି ପିଇଥାନ୍ତି, ତ ଏହା ନିକଟ ଭବିଷ୍ୟତରେ ସ୍ୱାମୀଙ୍କର ମୃତ୍ୟୁ ବୃଦ୍ଧ ହେବା ପୂର୍ବରୁ ହିଁ ହୋଇଯାଇଥାଏ। କାରଣ ଆପଣ ଯେଉଁ ବ୍ରତଟା ରଖିଲେ, ଆପଣମାନେ ସେ ବ୍ରତଟାକୁ ପୁରା କଲେନି। କାରଣ ଆପଣମାନେ ଯେଉଁ ଖାଇଦେଲେ କି ପାଣି ପିଇଦେଲେ, ତ ଏହାଦ୍ୱାରା ଆପଣମାନଙ୍କର ସେ ବ୍ରତଟା ଭଙ୍ଗ ହୋଇଗଲା। ମନରେ ଭୋଜନ ପାଇଁ ଲୋଭ ଅଛି ବି ବ୍ରତ ସମୟରେ କରିବାକୁ ଇଚ୍ଛା ଅଛି, ତେଣୁକରି ଯଦି ଲୋଭ ଅଛି ତାହେଲେ ବ୍ରତ କରନ୍ତୁ ନାହିଁ। ଏମିତି ମହିଳା ଅନେକ ଜନ୍ମ ପର୍ଯ୍ୟନ୍ତ ସ୍ୱାମୀ ସୁଖରୁ ବଞ୍ଚିତ ହୋଇ ରହିଥାନ୍ତି। ଶାସ୍ତ୍ର ଅନୁସାରେ ବ୍ରତ ସମୟରେ ଯେବେ କୌଣସି ମହିଳା ବ୍ରତକୁ ଲୁଚେଇ କରି ଭାଙ୍ଗି ଦେଇଥାନ୍ତି, ତ ଏଇଟା ହିଁ ସେମାନଙ୍କର ଭୁଲ ରହିଥାଏ, ଆଉ କାହାରିକୁ ଜାଣିବା ପାଇଁ ଦେଇନଥାଏ। ତ ଏମିତିରେ ବି ସ୍ୱାମୀମାନଙ୍କର ମୃତ୍ୟୁ ଯୁବ ଅବସ୍ଥାରେ ହିଁ ହୋଇଯାଇଥାଏ। ଗରୁଡ଼ ପୁରାଣ ଅନୁସାରେ କୁହାଯାଇଛି ଯେ ଯେବେ କୌଣସି ମହିଳା ନିଜ ସ୍ୱାମୀର ଦୀର୍ଘାୟୁ ପାଇଁ ବ୍ରତ ରଖୁଥାଏ। ଦୀର୍ଘାୟୁ ପାଇଁ ଆମେ କେଉଁ ବ୍ରତ ରଖେ ନା, ପ୍ରତ୍ୟେକ ସଧବା ନାରୀମାନେ ସ୍ୱାମୀଙ୍କର ଆୟୁଷ ବୃଦ୍ଧି ଲାଗି ସାବିତ୍ରୀ ବ୍ରତ ରଖିଥାନ୍ତି। ତ ସେଇ ବ୍ରତରେ ଆପଣମାନେ ଯଦି ଭୋଜନ କଲେ, ତ ଭୋଜନ କରିବା ଦ୍ୱାରା କ'ଣ ହେଲା ନା ଆପଣମାନଙ୍କର ସେଇ ବ୍ରତଟା ଭାଙ୍ଗିଯିବ। ଅର୍ଥାତ୍ ବ୍ରତକୁ ଆପଣମାନେ ଯେତେବେଳେ ବି କରୁଛନ୍ତି, ଭକ୍ତିର ସହକାର କରିବା ଉଚିତ ଏବଂ ଆପଣମାନେ ସେ ବ୍ରତକୁ ଭାଙ୍ଗିବାକୁ ଦିଅନ୍ତୁ ନାହିଁ। ଗୋଟେ ଦିନ ଉପବାସ ହିଁ ରୁହନ୍ତୁ, ତେବେ ଯାଇ ସ୍ୱାମୀମାନଙ୍କର ଆୟୁଷ ଲମ୍ବା ହୋଇଥାଏ। ଆଉ ନିକଟ ଭବିଷ୍ୟତରେ ସ୍ୱାମୀମାନ ସ୍ତ୍ରୀମାନଙ୍କ ମଧ୍ୟରେ ମତଭାବ ମଧ୍ୟ ହୋଇନଥାଏ, ବରଂ ସେମାନଙ୍କ ମଧ୍ୟରେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଅଧିକ ପ୍ରେମ ବଢ଼ିଥାଏ, ନିବିଡ଼ତା ବଢ଼ିଥାଏ ଏବଂ ଏମିତି କଲେ ସ୍ୱାମୀମାନଙ୍କର ଆୟୁଷ ବୃଦ୍ଧି ହୋଇଥାଏ ଏବଂ ଏହା ସହିତ 7 ଜନ୍ମ ପାଇଁ ସେମାନଙ୍କର ସାଥ ମିଳିଥାଏ। ମହିଳାମାନେ ବାରମ୍ବାର କଥାରେ ସ୍ୱାମୀମାନଙ୍କର ମିଛ ରାଣ ଖାଇବା, ପ୍ରାୟତଃ ମହିଳାମାନେ ଏହା ହିଁ କରନ୍ତି ନା। ଆପଣମାନେ ହିଁ ନିଜେ କୁହନ୍ତୁ, ଆପଣମାନେ କେତେ ଥର ସ୍ୱାମୀମାନଙ୍କ ରାଣ ଖାଇଛନ୍ତି? ଯେକୌଣସି କଥାରେ ବି ହେଉ ରାଣ ଖାଇଛନ୍ତି ନା, ନିଜେ ନିଜେ ମନରେ ହିଁ ଚିନ୍ତା କରନ୍ତୁ। ଆଉ ଯଦି ନ ଖାଇଛନ୍ତି ତାହେଲେ ତ ବହୁତ ବଢ଼ିଆ କଥା। ତ ଏଇ ଯେଉଁ ମିଛ କହୁଛନ୍ତି ଝଗଡ଼ାରୁ ବଞ୍ଚିବା ପାଇଁ, ତ ପ୍ଲିଜ୍ ଆପଣମାନେ ଏଇ ମିଛ କୁହନ୍ତୁ ନାହିଁ କି ସ୍ୱାମୀମାନଙ୍କର ରାଣ ଖାଆନ୍ତୁ ନାହିଁ। କାରଣ ଏସବୁ ଆପଣମାନଙ୍କ ମୁଖରୁ ଖରାପ ଭାଷା ବାହାରିଲା, ଖରାପ ଗାଳି ବାହାରିଲା, ଏହାକୁ ମାନେ କହିବା ଦ୍ୱାରା ଘୋର ପାପ ବୋଲି ମନାଯାଇଥାଏ। ଏମିତି ମାନ୍ୟତା ଅଛି ଯେ ନିକଟ ଭବିଷ୍ୟତରେ ଏମିତି ସମ୍ପର୍କ ଭାଙ୍ଗିରୁଜି ନଷ୍ଟ ହୋଇଯାଇଥାଏ, ଆଉ ଯୁବ ଅବସ୍ଥାରେ ହିଁ ସ୍ୱାମୀମାନଙ୍କର ମୃତ୍ୟୁ ହୋଇଥାଏ। ଅନେକ ମହିଳା ଅଛନ୍ତି ଯେଉଁମାନେ କରବାଚୌଥ ବ୍ରତ କରିଥାନ୍ତି ଆଉ ଭକ୍ତିର ସହକାରେ ଏହି ବ୍ରତକୁ ପାଳନ ବି କରିନିଅନ୍ତି। କିନ୍ତୁ ସେମାନେ ତ ବ୍ରତ ପୁରା କରନ୍ତି, କିନ୍ତୁ କଥା କଥାରେ ସ୍ୱାମୀମାନଙ୍କ ମିଛରାଣ ଖାଆନ୍ତି, ସ୍ୱାମୀଙ୍କୁ ମିଛ କୁହନ୍ତି ସବୁ କଥାରେ, ସ୍ୱାମୀମାନଙ୍କ ସହିତ ଡେଲି ଡେଲି ଝଗଡ଼ା କରନ୍ତି ଏବଂ ସ୍ୱାମୀମାନଙ୍କୁ ବହୁତ ଖରାପ ଭାଷାରେ ଗାଳି ଗୁଲଜ କରିକି, ନୀଚ ଦେଖେଇକିରି ସ୍ୱାମୀମାନଙ୍କୁ ଗାଳି କରନ୍ତି ଏବଂ ସ୍ୱାମୀମାନଙ୍କୁ ବହୁତ ହଇରାଣ କରନ୍ତି। ତ ଏହାଦ୍ୱାରା ସ୍ୱାମୀମାନଙ୍କର ମୃତ୍ୟୁ ବହୁତ ଜଲ୍ଦି ହୋଇଯାଇଥାଏ। ଆଉ ଗରୁଡ଼ ପୁରାଣ ଅନୁସାରେ ଏମିତି ମହିଳାମାନଙ୍କୁ ସ୍ୱାମୀର ସୁଖରୁ ବଞ୍ଚିତ ରହିବାକୁ ପଡ଼ିଥାଏ, କାରଣ ସ୍ୱାମୀ ଭଗବାନଙ୍କ ସ୍ୱରୂପ ହୋଇଥାନ୍ତି। ଗରୁଡ଼ ପୁରାଣ ଅନୁସାରେ ଯେବେ କୌଣସି ମହିଳା ମାଂସର ସେବନ କରିଥାଏ, ଠିକ୍ ଅଛି, ମାଂସର ସେବନ କରିଥାଏ, ତେବେ ତା'ର ସ୍ୱାମୀ ଉପରେ କଷ୍ଟ ଆସିଥାଏ ଆଉ ସ୍ୱାମୀମାନଙ୍କର ମୃତ୍ୟୁ ଯୁବ ଅବସ୍ଥାରେ ହୋଇଥାଏ। ଖାସ୍ କରି ଗୁରୁବାର ଦିନ, ଗୁରୁବାର ଦିନ ଆପଣମାନେ ମନେ ରଖନ୍ତୁ, ବିବାହିତା ମହିଳାମାନେ କେଶ ଧୋଇବେ, ହେଲା, କେଶ ଧୋଇବେ, ନିଜ ସ୍ୱାମୀମାନଙ୍କର ଆୟୁଷ ବୃଦ୍ଧି ହେବ। ଆଉ ଯଦି କେଶ ନ ଧୋଇଲେ, ମା ଲକ୍ଷ୍ମୀଙ୍କୁ ସମ୍ମାନ କଲେନି, ଆମିଷ ଖାଇଲେ ଏବଂ ଯେତକ ସବୁ କୁକାର୍ଯ୍ୟ କଲେ, ତ ଏହା କରିବା ଦ୍ୱାରା ସ୍ୱାମୀମାନଙ୍କର ଆୟୁଷ କମିଯିବ ଏବଂ ସ୍ୱାମୀମାନଙ୍କର ନିକଟ ଭବିଷ୍ୟତରେ ମୃତ୍ୟୁ ହୋଇଥାଏ। ତ ସ୍ୱାମୀ ଥାଉ ତ ଆଉ କେତେଜଣ ନାରୀ ଅଛନ୍ତି, ତ ଆପଣମାନେ ଦେଖିଥିବେ ଯେ ତାଙ୍କର ସ୍ୱାମୀ ଅଛନ୍ତି କିନ୍ତୁ ସେ ପରପୁରୁଷଙ୍କ ସହିତ କଥା ହେଉଥିବେ, ଏମିତିରେ ପରପୁରୁଷମାନଙ୍କ ସହିତ ରିଲେସନରେ ମଧ୍ୟ ରହୁଥିବେ ଏବଂ ସେମାନେ ସ୍ୱାମୀ ଥାଇ ବି ପରପୁରୁଷଙ୍କ ପ୍ରତି ବେଶୀ ଆକର୍ଷିତ ହୁଅନ୍ତି ଏବଂ ସେମାନଙ୍କ ସହିତ ସମ୍ବନ୍ଧ ସ୍ଥାପନ କରନ୍ତି। ଏମିତି କରିବା ଦ୍ୱାରା ଘୋର ପାପ ଲାଗିଥାଏ ଏବଂ ଏହା କରିବା ଦ୍ୱାରା ଆପଣମାନଙ୍କର ପାପର ଫଳ ସ୍ୱାମୀମାନଙ୍କୁ ଭୋଗିବାକୁ ପଡ଼ିଥାଏ, ଯାହାଦ୍ୱାରା ନିକଟ ଭବିଷ୍ୟତରେ ସ୍ୱାମୀମାନଙ୍କର ମୃତ୍ୟୁ ଯୁବ ଅବସ୍ଥାରେ ହିଁ ହୋଇଥାଏ। ଯେବେ କୌଣସି ମହିଳା ନିଜ ମଙ୍ଗଳସୂତ୍ର ବାହାର କରିଦେଇଥାଏ ଆଉ ନିଜର ମଥା ବି ଖାଲି ରଖିଥାଏ, ତ ଏମିତି ହାତରେ ଚୁଡ଼ି ଏବଂ ପାଦରେ ପାଉଁଜି ମଧ୍ୟ ପିନ୍ଧିନଥାଏ ଏବଂ ପାଦରେ ଝୁଣ୍ଟିଆ ମଧ୍ୟ ପିନ୍ଧିନଥାଏ, ତ ଏମିତି କରିବା ଦ୍ୱାରା ସ୍ୱାମୀମାନଙ୍କର ଆୟୁଷ ଧୀରେ ଧୀରେ ହ୍ରାସ ପାଇଥାଏ ଏବଂ ସ୍ୱାମୀମାନଙ୍କର ବୟସ ହୋଇନଥିବ ମୃତ୍ୟୁ ପାଇଁ, କିନ୍ତୁ ବୟସ ପୂର୍ବରୁ ହିଁ ସେମାନଙ୍କର ମୃତ୍ୟୁ ହୋଇଯାଇଥାଏ। ତେଣୁକରି ପ୍ରତ୍ୟେକ ବିବାହିତ ନାରୀମାନଙ୍କୁ ମୋର ନିବେଦନ, ପ୍ଲିଜ୍ ଆପଣମାନେ ମଥାରେ କେବେ ସିନ୍ଦୁର ମାନେ ସବୁବେଳେ ଲଗାନ୍ତୁ, କେବେ ଖାଲି କରନ୍ତୁ ନାହିଁ ମଥା। ହାତରେ ଚୁଡ଼ି, ନାଲି ଶଙ୍ଖା, ପାଦରେ ଝୁଣ୍ଟିଆ ଏବଂ ମଥାରେ ସିନ୍ଥିରେ ସିନ୍ଦୁର ଲଗାନ୍ତୁ, ମଙ୍ଗଳସୂତ୍ର ଗୋଟେ ପିନ୍ଧନ୍ତୁ, ମଙ୍ଗଳସୂତ୍ର ନହେଲେ ବି ଗୋଟେ ସୂତାଟେ ବି ହଉ ଧାରଣ କରନ୍ତୁ, ନାଲି ସୂତା। ତ ଆପଣମାନେ ଏଇସବୁ ଜିନିଷ ନା ନିଜ ଅଙ୍ଗରେ ଧାରଣ କଲେ ଆପଣମାନଙ୍କ ସ୍ୱାମୀମାନଙ୍କର ହିଁ ମଙ୍ଗଳ ହେବ। ଆଉ ଯଦି ଆପଣମାନେ ଏଇସବୁ ନିୟମକୁ ଅଯଥା ବୋଲି ମାନୁଛନ୍ତି, ବୃଥା ବୋଲି ମାନୁଛନ୍ତି, ତାହେଲେ ଏଇଟା ଆପଣମାନଙ୍କର ହିଁ ଭାବନା ହିଁ ଭୁଲ। ତ ଆଉ ଗୋଟେ କାରଣ ରହିଲା ନା, ସ୍ୱାମୀମାନେ ଭୋଜନ କରିବା ପୂର୍ବରୁ ମହିଳାମାନେ ଆଗୁଆ ଭୋଜନ କରିଦିଅନ୍ତି। ମାନେ ସ୍ୱାମୀମାନଙ୍କୁ ସେ କେବେ ବି ଅପେକ୍ଷା କରନ୍ତି ନାହିଁ, ସ୍ୱାମୀମାନଙ୍କ ଖାଇବା ପୂର୍ବରୁ ହିଁ ସେମାନେ ଖାଇଦିଅନ୍ତି। ତ ଏମିତି କଲେ ବି ସ୍ୱାମୀମାନଙ୍କର ମୃତ୍ୟୁ ବହୁତ ଜଲ୍ଦି ହୋଇଯାଇଥାଏ। ଏବଂ ରାତିରେ ଡେରିରେ ଶୋଉଥିବା ଏବଂ ସକାଳେ ଡେରିରେ ଉଠୁଥିବା ମହିଳାମାନଙ୍କର ସ୍ୱାମୀଙ୍କର ମୃତ୍ୟୁ ଯୁବ ଅବସ୍ଥାରେ ହୋଇଥାଏ। ଦର୍ଶକ ବନ୍ଧୁ, ଆପଣମାନେ ଆଜିର ଭିଡ଼ିଓରେ ହିଁ ଜାଣିଲେ ଯେ କେଉଁ ତିନୋଟି ଭୁଲ ସକାଶେ ସ୍ୱାମୀମାନଙ୍କର ମୃତ୍ୟୁ ମାନେ ବୟସ ହେବା ପୂର୍ବରୁ ହିଁ ହୋଇଯାଇଥାଏ। ତେଣୁକରି ଆପଣମାନେ ଏହି ଭୁଲ କରନ୍ତୁ ନାହିଁ। ସମସ୍ତେ ତ ସମସ୍ତଙ୍କ ସ୍ୱାମୀମାନଙ୍କୁ ଭଲ ପାଆନ୍ତି, ତ ଆପଣମାନେ ଯଦି ଏହି କିଛି ନିୟମ ପାଳନ କରିବେ ତ ଆପଣମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଆଶା କରୁଛି ଆପଣମାନେ ସମସ୍ତେ ହିଁ ଭଲରେ ଥିବେ। ଦର୍ଶକ ବନ୍ଧୁ, ଆପଣମାନେ ମା ଲକ୍ଷ୍ମୀଙ୍କୁ ଭଲ ପାଉଥିଲେ, ଶ୍ରଦ୍ଧା କରୁଥିଲେ, କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।